नमस्कार संध्या पांचटे दिन पांचटी बड़ खबर सह मुझे स्मृति स्वागत कर मोटर जान आईन कड़ा पर बड़ फाइन ऑटो चालक 47,500 टंका दंड गणिता बेले ट्रक ड्राइवर जरिमाना देखते 69,000 टंका सेपटे पाकिस्तान असल मुखा खोली गिरफ होता दुई आतंकवादी जमी झमेला प्रभु लिंगराज दुई दिन भोकिला रही रूस गस्तरी जाइथिबा प्रधानमंत्री मोदी बंधुत्वर नुआ युग आरंभ होइथिबा कहिसेंति आउ सेपटे प्रबल वर्षा रे भासीची मायानगरी मुंबई ए सबु खबर को जिबा पूर्वर देखिनेबा वर्तमान रो हेडलाइंस मोटर आईन कड़ा पर भुवनेश्वर बड़ कार्यानुष्ठान नियम उल्लंघन करथिबारु ऑटो चालक गणी रे 47,500 टंका सप्ताह पूर्व 25,000 कि पुराणा गाड़ी अत्यधिक जरिमाना को नहीं छानिया गाड़ी चालक ट्राफिक व्यवस्था आसुची सुधार सचेतन होती ड्राइवर काश्मीर में धरा पड़े दुई पाकिस्तानी खोलिला टेरर लिंक लश्कर संगठन सह संप्रुक्ति नहीं स्वीकारोक्ति वीडियो जारी कला सेना सेपटे कमांडर केजेएस दिलन को चांचल्यकर तथ्य काश्मीर को अधिक आतंकी पठाइबा को षड़यंत्र करछि पाकिस्तान निजोग भितरे जमी विवादर फल दुई दिन हेब उपास महाप्रभु लिंगराज विवादीय जमीरे काम बंद कला प्रशासन प्रशासन बैठक को आसिले ब्राह्मण और पूजा पंडा निजोग दुईदिनिया रूस गस्तरी प्रधानमंत्री नरेंद्र मोदी राष्ट्रपति पुतिन द्विपाक्षिक आलोचना दुई देश मध्य बहु गुरुत्वपूर्ण चुक्ति स्वाक्षरित तो मोदी कहिले पुणी आरंभ हो बंधुत्वर नुआ युग आतंकवाद विरोध में मिलित तो मुकाबला पुतिन का आह्वान मुसलधारे वर्षा देशर वाणिज्यिक राजधानी उपुटुपु मुंबईर चारिआड़े पाणीपाग विभाग जारी कला ऑरेंज अलर्ट आज सबु स्कूल बंद जीवन यात्रा ठ मोटर जान आईन लागू हेबा परे ट्राफिक नियम को कड़ाकड़ी करा जाय छि नियम उल्लंघन कले माड़ी बसुचंती ट्राफिक पुलिस गत किछि दिन हेबा भुवनेश्वर रे ए नियम को कड़ाकड़ी करा जिबा परे एहा को नै भयभीत गाड़ी चालक काहे कि ना राजधानी रो अनेक गाड़ी चालकक पाखरे नाही आवश्यक कागज पत्र नियम उल्लंघन करी आज आचार्य बिहार रे जने ऑटो चालक गणिछंती 47,500 टंका ना तांकर हाड़ी बंधु गहर से मद्यपान करी गाड़ी चलाउथिबा बेले पाखरे कोनोसी गाड़ी कागजपत्र नथिला सेथिपाई एमिती मोटा फाइन गणिछंती ऑटो चालक केवल सेतिकी नुहे गत 7 दिन हेब से 25,000 टंका दे ए पुराणा ऑटो किणिथिले सेहिपरी गुरगांव रे जने ट्रक चालक 69,000 टंका फाइन देछंती मोटर जान आईन कड़ाकड़ी हेबा पर स्थिति एमिती हेलाणी जे घर बाहर को गाड़ी नै जिबाकू लोके भयभीत हेलेणी बाइक थोई ऑटो रे जिबाकू श्रेय मणुछंती राजधानी बासिंदा आउ जीएपी गाड़ी नै जाउछि सांगरे डेबिट कार्ड किबा क्रेडिट कार्ड नेबाकू उचित मणुछंती नियम कड़ा हेबा परे एबे इंश्योरेंस ऑफिस आरटीओ एवं हेलमेट दुकान रे भिड़ देखिबाकू मिलुछि मोटा अंकर फाइन भयरे एणिके ट्राफिक व्यवस्था रे भी अनेक सुधार आसीछि लोके धीरे धीरे सचेतन हेउथिबा देखिबाकू मिलुछि खाली ड्रिंक करड़े कि कस्टमर जी जन से आ गाड़ी कागज पत्र मोर जेहतु गाड़ी डिक्री चोरी चारी हो गाड़ी मुझे घर डिक्री चाबी रखी जहाँ डीएल फेल मुझे आणिक देखे कागज पत्र आ देखे गाड़ी रिलीज करके नहीं जी आ मोर जो मद पीए मोर भूल होती फाइन देवी जहाँ हूँ अधिक आलोचना न्यूज रूम रे जोड़ी होती प्रतिनिधि प्रबीर प्रधान प्रबीर गत किछि दिन हम भुवनेश्वर नियम को कड़ाकड़ी पालन करे आज कथा जी कह पखापाखि 47,000 टंका गणिछंती ऑटो चालक तेरे यह शुणिले निश्चित पक्षे आश्चर्य लगुच पूरा घटना कौन थिला
जदि आम भुवनेश्वर क्या कह तेज देखते प्रथम थर पर प्रथम जो कमिश्नर पुलिस सिस्टम आरंभ होता से हेलमेट और सीट बेल्ट को बाध्यतामूलक कर लोके गाड़ी बाहर करते हेलमेट पिंधुते और सीट बेल्ट लगाते कितु आप देखिए जो नुआ मोटरजान आईन 2019 कार्यकारी है बर्तमान देखो धीरे धीरे लोक केवल हेलमेट पिंधे हम ना कि सीट बेल्ट व्यवहार कले हम ना आपंकर जेब्रा क्रॉसिंग को टच करेंगे ना नंबर एक नंबर दुई आप रंग रंग रूट ड्राइविंग करेंगे ना नंबर टू नंबर तीन आप देखिए जो भाई कहूँ कि फुटपाथ आप गाड़ी चलिए पारे ना आप नंबर फोर हूँ ट्रिपल राइड संपूर्ण भाव बेआईन कर ट्रिपल राइड है आपको 1000 टका फाइन देवाक पड़ो तेनाली नुआ नुआ आईन आईन रतान सम्मुखीन होती केवल कटक भुवनेश्वर लोक नुह पूरा राज्यवासी बर्तमान सारा भारत बर्ष ये जो नुआ नियम को लागू करूँ आप देखिए जो भाव रविवार ठार सेप्टेम्बर 1 तारिख जो नुआ नियम आरंभ होगा प्रथम दिन होता फाइन होता है सेकेंड एवं थर्ड डे अर्थात सोमवार और मंगलवार दिन बंद कर दिया फेस्टिवल सीजन चलता कितु आज जितेबाद फाइन आरंभ होता है कटका को अधिक कड़ाकड़ी करते प्रथम थर पर गोटे बड़ फाइन आदाय कर जे ऑटो चालक विरोध में जो भाई ऑटो चालक जनक दिन दीपर जात्री को बसई से निजे मद्यपान करते अर्थात मद पी गाड़ी चलाउते जो से आचार जीवा चक धरा पड़े और 47,500 टकर फाइन आदाय कर ये हूँ सबुठ भारत वर्ष पर्यंत सब बड़ फाइन बोली कह अंपट आप देखिए जो भाई आम आलोचना करवा प्रकृत 47,500 टका फाइन केमी है बर्तमान जितेबाला लोक मैंने जानवा चाहूँ प्रकृत में किभली भाव ये नियम को बर्तमान इम्प्लीमेंटेशन कर लोक मैंने जेहेतु एबी आम देख लु जिते आज विभिन्न छक आम जिते आम रिपोर्टिंग करूँ से आम देख लु अनेक समय जो निम को उल्लंघन करते से ट्राफिक पुलिस नौला फाइन आदाय से पुलिस सहित लोक तर्क होता पटितुंड होता प्रकृत में आम कहीं टाँग फाइन देवु ये नियम आम जाणिना एभली लोक सहित पुलिस जुक्तितर्क होता कितु प्रकृत में 47,500 टका फाइन कहीं सीधा सख आम आलोचना करवा जब देखिए प्रथम कर देखिए दिन दीपर मद पी गाड़ी चलते जे अच्छा जे ऑटो चालक हरिबंधु कहर को 10,000 टका फाइन हो प्रथम नंबर एक नंबर दुई है आप देखिए परमिट न थी गाड़ी ड्राइविंग करथुवारु आउ 10,000 अर्थात 20,000 टका फाइन है बिना लाइसेंस रे ऑटो चलाउथुवारु 5,000 टका अर्थात 15-25,000 टका एपटे होनेपट आप देखिए जो रही एयर एंड जो रही शब्द प्रदूषण कर गाड़ी चलाउथुवारु 10,000 टका देखिए बिना रजिस्ट्रेशन बिना फिटनेस गाड़ी चलाउथुवारु 5,000 एभली आप देखिए 8टी नियम को सी खोलाखोली उल्लंघन करते 8टी नियम को खोलाखोली उल्लंघन कर 47,500 टका फाइन देवाक पड़ी केवल गोटे लोक नुह आम जिते आम रिपोर्टिंग करूँ नालको छक जड़े सीआईएसएफ जवान जे कि पुलिस अच्छा गाड़ी गाड़ी नंबर में लिखाई पुलिस सिग्नल भी रही तेनाली रंग रूट आसते 1,000 टका फाइन देवाक पड़ी तेणु केवल ऑटो चालक नुह कि पुलिस नुह यो आईन में समस्ते बर्तमान दंडित हे जीए नियम को उल्लंघन करपटे आप देखिए आज नालको हो एजी छक हो आप ग्यारेज छक हो कि आप जो बाणीविहार छक हो सब जगार आज ड्रोन आज उड़ीला ड्रोन मध्यम आप देखते जो मैंने रंग रूट ड्राइविंग करते जो मैंने जेब्रा क्रॉसिंग टच करते जो मैंने फुटपाथ रे गाड़ी चलाउँछन्ति जो मैंने बिना हेलमेट रे गाड़ी चलाउँछन्ति समस्त को आज फाइन आदाय करनेक समय आप देखिए जो मैंने फाइन देते कि नियम को स्वागत करु टे टाइम आवश्यकता थी से लोक सचेतन होता जो भाव देखा भिजुआल से बर्तमान आरटीओ ऑफिस गुड़िक लंबा लाइन लगी कि डीएल करेंगे कि रजिस्ट्रेशन करेंगे तेणु निश्चित भाव ये नियम को बर्तमान कड़ाकड़ी जहाँ कहते पुलिस कमिशनर आगे ये नियम कड़ाकड़ी बहुत हो गला आप सचेतनता बर्तमान आप देखिए रवींद्र मंडपुर जो रही आप विमान बंदर रास्ता नो ओवरटेकिंग जोन जो कह नो ओवरटेकिंग जोन आगे अन्य एरिया लागू तेणु भुवनेश्वर आप देखिए गोटे श्रृंखलित ट्राफिक चलने श्रृंखलित भाव लोक जीवास करेंगे से कड़ाकड़ी भाव नियम को पालन कर उल्लंघनकारी विरोध में आहरी अधिक जरिमाना आदाय कर प्रवीण आपण कहते कि आप भुवनेश्वर विभिन्न छक मानक स्थिति परखुंट तेरे ये स्थिति परखा बेले देखी कि ट्राफिक व्यवस्था सुधार आसूची कि कारण आप कहते कि लोके सचेतन नहांती जिते ट्राफिक पुलिस धरुची से मैंने लोक मैंने कहते कि सचेतनता से जानी नहांती यह सब नियम पालन कराऊँगी कड़ाकड़ी हो
ଦେଖନ୍ତୁ ଆଜି ଯେତେବେଳେ ଆମେ ରିପୋର୍ଟିଂ କରୁଥିଲୁ ନାଲକୋ ଏବଂ ଏଜି ଛକ ଏବଂ ଗ୍ୟାରେଜ୍ ଛକ କିମ୍ବା ଆପଣଙ୍କ ରୂପାଲି ଛକ ଚାରିଟି ଛକରେ ଆମେ ବୁଲିଥିଲୁ, ସେତେବେଳେ ଦେଖନ୍ତୁ ପାଖାପାଖି 70% ଲୋକ ଯେଉଁମାନେ କି ବର୍ତ୍ତମାନ ନିୟମକୁ ଧୀରେ ଧୀରେ ଶିଖିଲେଣି, ନିୟମ ବିଷୟରେ ଧୀରେ ଧୀରେ ଜାଣିଲେଣି, କିନ୍ତୁ ଆପଣ ଦେଖିବେ କିଛି ଲୋକ ଅଛନ୍ତି ଯେଉଁମାନେ କି ସିଧାସଳଖ ଗ୍ରୀନ୍ ଯେତେବେଳେ ରେଡ୍ ଲାଇଟ୍ ସିଗ୍ନାଲ୍ ଆସୁଛି ତାକୁ ମଧ୍ୟ ଅମାନ୍ୟ କରିକି ଗାଡ଼ି ଚଲାଉଛନ୍ତି, ନମ୍ବର ଏକ। ନମ୍ବର ଦୁଇ, ଦେଖନ୍ତୁ କିଛି ଷ୍ଟୁଡେଣ୍ଟ ଆମେ ତାଙ୍କୁ ପଚରାଉଚରା କରୁଛୁ, ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଉଥିଲୁ, କିଛି ଷ୍ଟୁଡେଣ୍ଟ ମଧ୍ୟ ଏ ପାଖ ତୋର ବୁଲି ଆସିବା କହିକି ସେମାନେ ମଧ୍ୟ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି। ନମ୍ବର ତିନି, ଆପଣ ଦେଖିବେ ଯେଉଁ ଅଟୋ ଯେଉଁ ଅଛନ୍ତି ଚାଳକମାନେ ସେମାନେ ମଧ୍ୟ ଆଗ ସିଟ୍ରେ ମାନେ 2-3 ଯାତ୍ରୀଙ୍କୁ ମଧ୍ୟ ଆଗ ସିଟ୍ରେ ବସେଇ ନେଉଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯେଉଁ ଓଲା ହେଉ କିମ୍ବା ଉବେର ଯେଉଁମାନେ ଡ୍ରାଇଭରମାନେ ମଧ୍ୟ ସେମାନେ ମଧ୍ୟ ରେଡ୍ ସିଗ୍ନାଲକୁ ପାର ହେଇକି ସେମାନେ ଗାଡ଼ି ଚଲାଉଛନ୍ତି। ତେଣୁ ଅନ୍ୟପଟେ ଆପଣ ଦେଖିବେ ଯେଉଁ ଫୁଟପାଥ ମଧ୍ୟ ରହିଛି, ଯେହେତୁ ରାସ୍ତାରେ ଜାମ୍ ରହୁଛି, ଆପଣ ଦେଖିବେ ଯେତେବେଳେ ଆଗକୁ ଆମେ କେମିତି ଆଗୁଆ ଯିବୁ ସେଇ ଧାରାରେ ସେମାନେ ଓଭରଟେକ୍ କରୁଛନ୍ତି, ଗାଡ଼ି ଗୁଡ଼ିକ ଓଭରଟେକ୍ କରୁଛନ୍ତି। ଏବଂ ବିଲକୁଲ କହିବାକୁ ଗଲେ ମୋଟାମୋଟି କହିବାକୁ ଗଲେ ଭୁବନେଶ୍ୱରରେ ବହୁ ସଂଖ୍ୟାରେ ଏମିତି ଲୋକ ଅଛନ୍ତି ଯେ କି ବିନା ଲାଇସେନ୍ସରେ ବିନା ଆବଶ୍ୟକ କାଗଜପତ୍ରରେ ମଧ୍ୟ ଗାଡ଼ି ଚଲାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଟପ୍ ଟୁ ଖବର ଉପରେ ନଜର ପକାଇବା, ଧରା ପଡ଼ିଲା ପାକିସ୍ତାନର ଷଡ଼ଯନ୍ତ୍ର, କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଏନେଇ ଭାରତୀୟ ସେନା କମାଣ୍ଡର କେଜେଏସ୍ ଧିଲନ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି, କହିଛନ୍ତି ଅଧିକ ଆତଙ୍କବାଦୀଙ୍କୁ ଭାରତକୁ ପଠାଇ ହିଂସା ଘଟାଇବାକୁ ଚାହୁଁଛି ପାକିସ୍ତାନ। କାଶ୍ମୀରରେ 2 ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଛି, ଗିରଫ ପାକିସ୍ତାନୀ ଲସ୍କର ଏ ତୋଇବା ସଂଗଠନ ସହ ସମ୍ପୃକ୍ତ ବୋଲି କହିଛନ୍ତି ଧିଲନ। ଆତଙ୍କବାଦୀଙ୍କ ପାଇଁ ମାସକ ଭିତରେ 5 ନାଗରିକଙ୍କ ମୃତ୍ୟୁ ହୋଇଛି, ପାକିସ୍ତାନ ପରିଚାଳିତ ପଥର ମାଡ଼ରେ ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। ଇନ୍ ୱାନ୍ ସଚ୍ ଆଟେମ୍ପ୍ଟ ଅନ୍ 21st ଅଫ୍ ଅଗଷ୍ଟ ୱି ହାଭ୍ ଆପ୍ରେହେଣ୍ଡେଡ୍ 2 ପାକିସ୍ତାନୀ ନ୍ୟାସନାଲ୍ସ। 2 ପାକିସ୍ତାନ କେ ବାସିନ୍ଦେ जो लश्कर ए तोयबा से ताल्लुकात रखते हैं, 2 पाकिस्तानी सिटीजन्स हु बिलोंग टू प्रोस्क्राइब टेररिस्ट आउटफिट लश्कर ए तोयबा वर एप्रिहेंडेड लाइव बाय द इंडियन आर्मी। और मैं पाकिस्तान का मिलिट्री चूज से आया हूं, गांव कीड़ा बंद है और मैं जायद जी का काम करता हूं लश्कर ए तोयबा के साथ। और फिर ଟପ୍ 3 ଖବର ଉପରେ ନଜର ପକାଇବା, 2 ଦିନ ଖାଡ଼ା ଉପାସରେ ରହିଲେ ପ୍ରଭୁ ଲିଙ୍ଗରାଜ, ଗତକାଲି ସକାଳୁ ଠାକୁର ଉପାସରେ ରହିଥିଲେ, ଶେଷରେ ଦେବୋତ୍ତର କମିଶନଙ୍କ ସହ ନିଯୋଗଙ୍କ ବୈଠକ ପରେ ନୀତି ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି, ହେଲେ ଏଥିପାଇଁ ଲାଗିଗଲା 2 ଦିନ। କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ପ୍ରଭୁ ଲିଙ୍ଗରାଜ ଉପାସରେ ରହିବା ଏବଂ ନୀତି ବନ୍ଦ ରହିବାକୁ ନେଇ ଭକ୍ତଙ୍କ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। କେବଳ ଏହି ଗୋଟିଏ ଥର ନୁହେଁ, ପୂର୍ବରୁ ବିଭିନ୍ନ କାରଣରୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଥିବା ବହୁ ନଜର ରହିଛି। ସେବାୟତଙ୍କ ଜିଦ୍, ନୂଆକା ମୌଜା ଲିଙ୍ଗରାଜଙ୍କ ଜମିରେ ବେଆଇନ ନିର୍ମାଣ କାର୍ଯ୍ୟକୁ ଉଚ୍ଛେଦ କରାନଗଲେ ଦେବନୀତି କରିବୁ ନାହିଁ, ଏ କାରଣରୁ ଠାକୁର 2 ଦିନ ଧରି ରହିଛନ୍ତି ଉପବାସ। ଯେପର୍ଯ୍ୟନ୍ତ କୌଣସି ଅର୍ଡ଼ର ନ ଆସିବ, ବର୍ତ୍ତମାନ 144 ମନ୍ଦିର ପ୍ରଶାସନ ଆମ ବିରୁଦ୍ଧରେ କରିଥିଲା ଯେ କାମ ବନ୍ଦ କରାଯାଉ, ବର୍ତ୍ତମାନ ମନ୍ଦିର ପ୍ରଶାସନ ବର୍ତ୍ତମାନ ହାରିଗଲା, ବର୍ତ୍ତମାନ 144 ଉଠିଗଲା, ତେଣୁ ଆମେ ନିର୍ମାଣ କରିବାରେ ଆମକୁ କୋର୍ଟର ପ୍ରତିବନ୍ଧକ ବର୍ତ୍ତମାନ ନାହିଁ, ତେଣୁ ମନ୍ଦିର ପ୍ରଶାସନ ଯଦି କୌଣସି ପ୍ରକାର ଆଉ ଗୋଟେ ଅର୍ଡ଼ର ନେଇ ଆସିବେ ଆମେ ନିଶ୍ଚିତ ତାକୁ ସମ୍ମାନ ଦେବୁ। ଆମ ସମ୍ପତ୍ତି ଆମେ ଆଜ୍ଞା ଭୋଗ କରିବା ପାଇଁ ପାଇଛୁ, ଭୋଗ ଦଖଲ, ଭୋଗଟା କେମିତି କରିବି, ମୁଁ ଦଖଲ କରିଲେ ସେଠୁ କିଛି ଭୋଗ କରିବି, ମୁଁ ତ ଦଖଲ ଆହ୍ୱାନକାରୀ କରିଯାଉଛି, ଭୋଗଟା କ'ଣ କରିବି, ବର୍ତ୍ତମାନ ଭୋଗ ପାଉନି,
50 ବର୍ଷ ସଂପତ୍ତି ପଡ଼ିଆ ପଡ଼ିଛି। ଟୋଟାଲି 6ଟା ଯାକ ପ୍ଲଟ୍ ମୋ ପାଖରେ ଡକ୍ୟୁମେଣ୍ଟ ଅଛି, 6ଟା ଯାକ ପ୍ଲଟ୍ ମୋର। ବର୍ତ୍ତମାନ ପ୍ରଶାସନ ଇଲିଗାଲ ଭାବରେ ତହସିଲଦାରକୁ ଧରିକିରି, ଏଡିଏମ୍ ହଉ କି ଏକ୍ଜିକ୍ୟୁଟିଭ୍ ଧରିକିରି, ବର୍ତ୍ତମାନ 28 ତାରିଖରେ ମୋ ନାଁଟାକୁ ଡିଲିଟ୍ କେମିତି କରିଲେ? ମୋ ପାଖରେ ଲାଟେଷ୍ଟ ଆରୁଆର୍ ମୋ ପାଖରେ ଅରିଜିନାଲ ଆରୁଆର୍, ସେମାନେ ଗୋଟେ ନେଟ୍ ପଟା ଧରିକି ନାଟକ କରୁଛନ୍ତି, ତାଙ୍କ ପାଖରେ କ'ଣ ଅରିଜିନାଲ ଆରୁଆର୍ ଅଛି? ସେ ଅରିଜିନାଲ ଏପର୍ଯ୍ୟନ୍ତ କାହାକୁ ଶୋ କରୁନାହାନ୍ତି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ନିରୁପମା ଆଜି ମଧ୍ୟ ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି, କହିବାକୁ ଗଲେ 2 ଦିନ ଉପାସରେ ଅଛନ୍ତି। ତେବେ ଦେବୋତ୍ତର କମିଶନ ଏବଂ ବଡ଼ୁ ନିଯୋଗଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ବୈଠକ ବସିଥିଲା, ଏ ଆଲୋଚନାରେ କ'ଣ ସବୁ ନିଷ୍କର୍ଷ ବାହାରିଛି ଏବଂ ପୁରା ଘଟଣାବଳୀ କ'ଣ ଥିଲା? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ଯେ ଯେଉଁ ବୈଠକ ବସିଥିଲା ମନ୍ଦିର ପ୍ରଶାସନ, ଦେବୋତ୍ତର କମିଶନର ଓ ଯେଉଁ ନିଯୋଗ ଥିଲେ, 2 ନିଯୋଗ ଆମେ ଯଦି କହିବା, ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗଙ୍କ ମଧ୍ୟରେ ସକାଳେ ଯେଉଁ ବୈଠକ ବସିଥିଲା ସେଥିରେ କୌଣସି ପ୍ରକାର ନିର୍ଯାସ ବାହାରି ପାରିନଥିଲା, ଯାହାକୁ ନେଇ ଦେବନୀତି ମଧ୍ୟ ଆରମ୍ଭ ହୋଇନଥିଲା। କିନ୍ତୁ ଆମେ ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ମନ୍ଦିରରେ ମହାପ୍ରଭୁଙ୍କର ଦେବନୀତି ବର୍ତ୍ତମାନ ଠାରୁ ଆରମ୍ଭ ହୋଇଛି ଏବଂ ଯାହା କୁହାଯାଉଛି ସକାଳେ କେବଳ ମହାପ୍ରଭୁଙ୍କର ଗାଧୁଆ ବା ସ୍ନାନ ସରିଥିଲା। ବର୍ତ୍ତମାନ ଯେଉଁ ଦେବନୀତି ରହିଛି ବା ଯାହା ରୀତିନୀତି ରହିଛି, ନୀତିକାନ୍ତି ରହିଛି, ତାହା ଆରମ୍ଭ ହେବ ବୋଲି ଯାହା ସୂଚନା ଦେଇଛନ୍ତି ବ୍ରାହ୍ମଣ ନିଯୋଗର ସମ୍ପାଦକ, ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଠାରୁ ନୀତିକାନ୍ତି ଆରମ୍ଭ ହେବ। କାରଣ ଦେବୋତ୍ତର କମିଶନରଙ୍କ ଯେଉଁ ଲିଖିତ ପ୍ରତିଶ୍ରୁତି ରହିଛି ତାକୁ ଆଧାର କରି ଆମେ ନୀତିକାନ୍ତି ଆରମ୍ଭ କରିବୁ। କିନ୍ତୁ ଯେଉଁଭଳି କଥା ରହିଥିଲା ଜମି ବିବାଦକୁ ନେଇ ଆମେ ଯଦି ଦେଖିବା, 2 ଦିନ ଧରି ଉପାସରେ ରହିଥିଲେ ମହାପ୍ରଭୁ ଲିଙ୍ଗରାଜ। ନୂଆଗାଁ ମୌଜା ନିକଟରେ 6ଟି ପ୍ଲଟ୍ରେ ପାଖାପାଖି 500 ଘର ବା ଦୋକାନ ଘର ନିର୍ମାଣ କରିଛି ବଡ଼ୁ ନିଯୋଗ, ଯାହାକୁ ବିରୋଧ କରିଛନ୍ତି ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ କମିଟିର ସଦସ୍ୟମାନେ। ତେବେ ମହାପ୍ରଭୁ ଲିଙ୍ଗରାଜଙ୍କ ଜମିରେ ବେଆଇନ ଭାବେ ଘର ନିର୍ମାଣ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ପୂର୍ବରୁ ଅଭିଯୋଗ କରିବା ସତ୍ତ୍ୱେ ମନ୍ଦିର ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯାହାକୁ ନେଇ ସେମାନେ ଗତକାଲିଠାରୁ ମନ୍ଦିରର ନୀତିକାନ୍ତି ସେମାନେ ବନ୍ଦ କରିଦେଇଥିଲେ ଏବଂ ଯଦି ଆମେ କହିବା 2 ଦିନ ଧରି ଠାକୁରଙ୍କ ପାଖରେ ଭୋଗ ଲାଗି ହୋଇନଥିଲା। ଆଜି ମଧ୍ୟ ସକାଳୁ ସେହି ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯଦିଓ ଆଜି ସୋମବ୍ରତ ବା ଷଠୀ ପୂଜା ମହାଦେବଙ୍କ ମନ୍ଦିରରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟିଥିଲା ଏବଂ ସକାଳୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଲାଗି ହୋଇପାରିନଥିଲା। ଏପରିକି କିଛି ଭକ୍ତ ଯେଉଁମାନେ ଭୋଗ କରିବା ପାଇଁ ମଧ୍ୟ ଆସିଲେ ତାହା ମଧ୍ୟ ଲଗାଇ ପାରିନଥିଲେ, ଯାହାକୁ ନେଇ ଭକ୍ତଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ମନ୍ଦିର ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ବୁଝାସୁଝା ହେବା ପରେ ମଧ୍ୟ ସେମାନେ ଏହାକୁ ମାନିନଥିଲେ। ପରବର୍ତ୍ତୀ ସମୟରେ ଦେବୋତ୍ତର କମିଶନର ବାଧ୍ୟ ହୋଇ ବୈଠକ ଡାକିଥିଲେ ଏବଂ ପ୍ରଥମେ ବୈଠକରେ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ଆସି ପହଞ୍ଚିଥିଲେ ଏବଂ ବଡ଼ୁ ନିଯୋଗର ଯେଉଁ ସମ୍ପାଦକ ଅଛନ୍ତି କମଳକାନ୍ତ ବଡ଼ୁ, ସେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ତାଙ୍କୁ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ପାଇଁ ମଧ୍ୟ ଦେବୋତ୍ତର କମିଶନରଙ୍କ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ସେହି ନୋଟିସ୍ ଆଧାରରେ ଆମେ ଯଦି ଦେଖିବା, ବ୍ରାହ୍ମଣ ନିଯୋଗ ରାଜି ହୋଇଛନ୍ତି ଠାକୁରଙ୍କର ନୀତି ଆରମ୍ଭ କରିବା ପାଇଁ ଏବଂ ସେମାନେ ଏବେ ମଧ୍ୟ ଦାବି କରୁଛନ୍ତି ଯାହା ନିର୍ମାଣ କରାଯାଇଛି, ଯେଉଁ ଘର ନିର୍ମାଣ ହୋଇଛି ସେଠାରେ ଲିଙ୍ଗରାଜଙ୍କ ଜାଗାରେ, ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗାରେ ଯେଉଁ ଘର ନିର୍ମାଣ କରାଯାଇଛି ତାକୁ ମଧ୍ୟ ତୁରନ୍ତ ଉଚ୍ଛେଦ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଯେପର୍ଯ୍ୟନ୍ତ ଉଚ୍ଛେଦ ନ ହୋଇଛି ସେପର୍ଯ୍ୟନ୍ତ ମଧ୍ୟ ସେମାନେ କହୁଛନ୍ତି ଆମେ ପରବର୍ତ୍ତୀ ସମୟରେ ଯଦି ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ ହୁଏ ଏବଂ ଉଚ୍ଛେଦ ନ କରେ, ପ୍ରଶାସନ ଯଦି ଦୃଷ୍ଟି ନ ଦିଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଆମେ ଏଇଭଳି ଭାବରେ ନୀତିକାନ୍ତି ବନ୍ଦ କରିବୁ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। କିନ୍ତୁ ବର୍ତ୍ତମାନର ଘଟଣାବଳୀ ଯଦି ଆମେ ନଜର ପକାଇବା, ଦେବୋତ୍ତର କମିଶନର ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତିକି କାମ ହୋଇଛି ତାକୁ ଉଚ୍ଛେଦ କରାଯିବ ଏବଂ ବର୍ତ୍ତମାନ ଯେଉଁ ନିର୍ମାଣ ରହିଛି ତାକୁ ମଧ୍ୟ ବନ୍ଦ କରାଯିବ ବୋଲି ସେ ଲିଖିତ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ଯଦି ଆମେ କହିବା 5:00 PM ଦେବନୀତି ଆରମ୍ଭ ହୋଇଛି। ନିରୁପମା, କିଛି ସର୍ତ୍ତ ରଖାଯାଇଛି କି ଆଲୋଚନାରେ, ବୈଠକରେ କିଛି ସର୍ତ୍ତ ରଖାଯାଇଛି କି ବଡ଼ୁ ନିଯୋଗଙ୍କର? ଦେଖନ୍ତୁ, ପ୍ରଥମେ ଆମେ ଯଦି କହିବା, ବଡ଼ୁ ନିଯୋଗଙ୍କ ସହିତ ଦେବୋତ୍ତର କମିଶନର ସିଆର୍ ମହାପାତ୍ର ବା ଚିତ୍ତରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ ଏବଂ ତାଙ୍କୁ କୁହାହୋଇଥିଲା ଯେଉଁଭଳି ନିୟମ ରହିଛି ଯେ ଦଖଲ ଜମି ଯାହା ରହିଛି ଲିଙ୍ଗରାଜଙ୍କର, ଯେଉଁ ଦଖଲ ଜମି ବଡ଼ୁ ନିଯୋଗଙ୍କୁ ଦିଆଯାଇଛି, ସେମାନେ ଯେପର୍ଯ୍ୟନ୍ତ ପୂଜା କାର୍ଯ୍ୟ କରିବେ ସେପର୍ଯ୍ୟନ୍ତ ସେହି ଜମି ଭୋଗ କରିପାରିବେ, କିନ୍ତୁ ସେ ଜମିରେ ଜମିକୁ ବିକ୍ରି କରିପାରିବେ ନାହିଁ କି ଜମିକୁ କୌଣସି ଘରଦ୍ୱାର ବା ଦୋକାନ ଘର ନିର୍ମାଣ କରି ବ୍ୟବସାୟ କରିପାରିବେ ନାହିଁ। କିନ୍ତୁ ବଡ଼ୁ ନିଯୋଗର ଯୁକ୍ତି କରିବା କଥା, 1914 ସେମାନଙ୍କ ନାଁରେ ଜମି ରହିଥିବାରୁ ସେମାନେ ଦୋକାନ ଘର କରିପାରିବେ, ବ୍ୟବସାୟ ମଧ୍ୟ କରିପାରିବେ, କାରଣ ଅନ୍ୟ ଯେଉଁ ସମ୍ପତ୍ତି ରହିଛି ବ୍ରାହ୍ମଣ ନିଯୋଗର ହେଉ, ପୂଜାପଣ୍ଡା ନିଯୋଗର ହେଉ, ସେମାନେ ମଧ୍ୟ ନିଜ ନିଜ ଜମିରେ ବ୍ୟବସାୟ ଆରମ୍ଭ କରିଛନ୍ତି, ଘର ନିର୍ମାଣ ହୋଇଛି, ତେବେ ଆମ ପାଇଁ କାହିଁକି ନୂଆ ନିୟମ ଲାଗୁ ହୋଇଛି ବୋଲି ସେମାନେ ମଧ୍ୟ ଯୁକ୍ତି କରିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ସେହି ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି ଦେବୋତ୍ତର କମିଶନର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହୋଇନାହିଁ, ପରବର୍ତ୍ତୀ ସମୟରେ ମଧ୍ୟ
ଶ୍ରୀଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁ ମାନ୍ୟବର ଦେବୋତ୍ତର କମିଶନ ଏବଂ ADM ଏବଂ ରାଜ୍ୟ ସରକାର ଏହାପରେ ଖୁବ୍ ଗମ୍ଭୀରତା ସହିତ ଏହି ଇସ୍ୟୁଟିକୁ ଗ୍ରହଣ କରିଛନ୍ତି ଏବଂ ଗତକାଲିଠୁ ମଧ୍ୟ ପ୍ରୟାସ ଚାଲିଥିଲା। ଆଜି ମାନ୍ୟବର ଦେବୋତ୍ତର କମିଶନର ତାଙ୍କର ଅଧିକାର ବଳରେ ସେ ତିନି ନିଯୋଗକୁ ଆଜି ଏଠି ଡାକିଥିଲେ ଏବଂ ତିନି ନିଯୋଗ ସହିତ ଆଲୋଚନା ହୋଇଥିଲା। ସେଠି ମୁଁ ବି ଉପସ୍ଥିତ ଥିଲି ଏବଂ ତାଙ୍କ ନିର୍ଦ୍ଦେଶ ମତେ ତାଙ୍କ ଯାହା ସେମାନେ ଅଭିଯୋଗ ଥିଲା ସେମାନେ ଉପସ୍ଥାପନ କରିଥିଲେ ଏବଂ ସେ ଅନୁସାରେ ବିଚାର କରିକି ବର୍ତ୍ତମାନ ମାନ୍ୟବର ଦେବୋତ୍ତର କମିଶନର ମନ୍ଦିର ସମସ୍ୟାକୁ ପରମାନେଣ୍ଟ ଯାହା ଯାହା ଇସ୍ୟୁ ଅଛି ତାକୁ ସମାଧାନ କରିବା ପାଇଁ ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼ ଆଜି ଗଠନ କରିଛନ୍ତି। ଯିଏ ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼ରେ ଭୁବନେଶ୍ୱରର ଆମର ଯିଏ ଅଛି ଅତିରିକ୍ତ ଜିଲ୍ଲାପାଳ ମହୋଦୟ ସେ ରହିବେ ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼ରେ ରହିବେ ଏବଂ ଆପଣଙ୍କର ACP ଭୁବନେଶ୍ୱର ଜୋନ୍ 1 ରହିବେ ଏବଂ ତୃତୀୟ ହେଲେ ଆଡ଼ଭୋକେଟ୍ ମାନସ ରଞ୍ଜନ ମହାପାତ୍ର ରହିବେ। ଏ କଥା ବର୍ତ୍ତମାନ ନିର୍ଦ୍ଧାରଣ କରିବେ ଅର୍ଡ଼ର ବର୍ତ୍ତମାନ ମୋ ହାତକୁ ଧରିଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ବିଶୃଙ୍ଖଳା ହୋଇଛି ସେଥିପାଇଁ କି ବଡ଼ୁ ନିଯୋଗର ସମ୍ପାଦକ ମହୋଦୟଙ୍କୁ ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନରଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେ ଏହାପରେ ଇନକ୍ୱାରି କରିବେ ଏବଂ ବଡ଼ୁ ନିଯୋଗ ସମ୍ପାଦକ ମହୋଦୟ ମଧ୍ୟ ତାଙ୍କର ସ୍ୱଇଚ୍ଛାରେ ମଧ୍ୟ ସେ ରାଜି ହୋଇଛନ୍ତି ଯେ ମୁଁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ବନ୍ଦ କରିବି ଏବଂ ଯଦି ତାଙ୍କର କିଛି ଭବିଷ୍ୟତରେ ଏଥିରେ ପାଇବାର ଅଧିକାର ରହିବ ଇନକ୍ୱାରି ପରେ ସେ ଅଲଗା କଥା ସେ ପାଇବେ କିନ୍ତୁ ବର୍ତ୍ତମାନ ସେ ଇନକ୍ୱାରି ଆପରେ ଚାଲିବ ଇନକ୍ୱାରି ପର୍ଯ୍ୟନ୍ତ ସେ ବର୍ତ୍ତମାନ କାମ ସମସ୍ତ ବନ୍ଦ କରିବେ ବୋଲିକି ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ବାକି ଅନ୍ୟ ଦୁଇ ନିଯୋଗ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ବର୍ତ୍ତମାନ କାମ ସେ ବନ୍ଦ କଲେ ଏବଂ ଆମେ ମଧ୍ୟ ନୀତି ଆରମ୍ଭ କରିବୁ। ସେମାନେ ସମସ୍ତେ ଆନନ୍ଦିତ ହୋଇକି ଯାଇଛନ୍ତି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ ମାତ୍ର ଗମ୍ଭୀରତା ସହିତ ବର୍ତ୍ତମାନ ନେଇଛନ୍ତି ରାଜ୍ୟ ସରକାର ଏବଂ ମାନ୍ୟବର ଦେବୋତ୍ତର କମିଶନର ଏଇ ଯାହା ଇସ୍ୟୁ ହେଲା ତାକୁ ଅତି ଗମ୍ଭୀରତା ସହିତ ନେଇଛନ୍ତି ବର୍ତ୍ତମାନ କୈଫତ ତଲବ କରିଛନ୍ତି। ଟପ୍ 4 ଖବରକୁ ଆସିବା। ଦୁଇଦିନିଆ ରୁଷ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଉଭୟଙ୍କ ମଧ୍ୟରେ ହୋଇଛି ଆଲୋଚନା। ଆମେ ଦୁହେଁ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱକୁ ସବୁଠୁ ଉଚ୍ଚରେ ପହଞ୍ଚାଇଛୁ ବୋଲି ମୋଦି କହିଛନ୍ତି। ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ରେ ସାମିଲ ହୋଇ ମୋଦି ଏହା କହିଛନ୍ତି। ଭାରତ ରୁଷର ଉନ୍ନତିରେ ଭାଗିଦାରୀ ରହିବ। ଭାରତ ରୁଷ ମଧ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ଅନେକ ସୁଯୋଗ ରହିଛି। ଆତଙ୍କବାଦୀଙ୍କ ବିରୋଧରେ ଦୁଇ ଦେଶ ମିଳିତ ଭାବେ ଲଢ଼େଇ କରିବେ। ଏହି ଅବସରରେ ଭାରତ ରୁଷ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହୋଇଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ପୁଞ୍ଜିନିବେଶ, ମହାକାଶ ବିଜ୍ଞାନ ଓ କାରିଗରୀ, ଶିଳ୍ପ, ବାଣିଜ୍ୟ, ଶକ୍ତି ଆଦି କ୍ଷେତ୍ରରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆମେ ଭାରତୀୟ କମ୍ପାନୀଙ୍କୁ ରୁଷରେ ସ୍ୱାଗତ କରିବାକୁ ଚାହୁଁଛୁ ବୋଲି ପୁଟିନ୍ କହିଛନ୍ତି। ସେହିପରି ଆଗାମୀ ଦିନରେ ଆମେ ଭାରତରେ ରାଇଫଲ ମିସାଇଲ୍ ସିଷ୍ଟମ୍ ନିର୍ମାଣ କରିବା ପାଇଁ ପଦକ୍ଷେପ ନେବୁ ବୋଲି ରୁଷ ରାଷ୍ଟ୍ରପତି କହିଛନ୍ତି। ପ୍ରେସିଡେଣ୍ଟ ପୁତିନ ଅର୍ ମେରେ ବିଚ୍ ଭାରତ ଅର୍ ରୁଷ କା 20ବା ଆନୁଆଲ ସମିଟ ହୁଆ ହେ ରାଷ୍ଟ୍ରପତି ପୁତିନ କି ଅର୍ ମେରି ରାଜନୈତିକ ସହଯାତ୍ରା କେ ଦୌରାନ ଦୋନୋ ଦେଶୋ କି ଦୋସ୍ତି ଅର୍ ସହଯୋଗ କା ସଫର ତେଜି ସେ ଆଗେ ବଢ଼ା ହେ ଇସ୍ ଦୌରାନ ହମାରି ସ୍ପେଶାଲ ଆଣ୍ଡ ପ୍ରିଭିଲେଜ ଷ୍ଟ୍ରାଟେଜିକ ପାର୍ଟନରସିପ ନା ସିର୍ଫ ହମାରେ ଦେଶୋ କେ ଷ୍ଟ୍ରାଟେଜିକ ହିତ କୁ କାମ ଆଇ ହେ ବଲ୍କି ଇସେ ହମନେ ଲୋଗୋ କେ ବିକାଶ ଅର୍ ଉନକେ ସିଧେ ଫାଇଦେ ସେ ଯୋଡ଼ା ହେ ହମନେ ସହଯୋଗ କୁ ସରକାରୀ ଦାୟରେ ସେ ବାହାର ଲାକର ଉସମେ ଲୋଗୋ କି ଅର୍ ପ୍ରାଇଭେଟ ଇଣ୍ଡଷ୍ଟ୍ରି କି ଅସୀମ ଉର୍ଜା କୁ ଯୋଡ଼ା ହେ ଆଜ ହମାରେ ସାମନେ ଦର୍ଜନୋ ବିଜନେସ ଏଗ୍ରିମେଣ୍ଟ ହୁଏ ହେ। ଟପ୍ 5 ଖବରକୁ ଆସିବା। ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ, ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ମୁମ୍ବାଇର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ମୁମ୍ବାଇର ବିଭିନ୍ନ ଷ୍ଟେସନରେ ପାଣି ଜମିଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ସତର୍କ ରହିବାକୁ ଟ୍ୱିଟ୍ କରି ସୂଚନା ଦେଇଛି ମୁମ୍ବାଇ ପୋଲିସ।
ଜରୁରୀକାଳୀନ ପରିସ୍ଥିତିରେ ସହାୟତା ପାଇଁ ପୋଲିସକୁ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଆବଶ୍ୟକ ନ ହେଲେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କିଛି ସ୍ଥାନରେ 150 mm ପର୍ଯ୍ୟନ୍ତ ବର୍ଷା ହୋଇଥିବା ପାଣିପାଗ ସୂଚନା ଦେଇଛି। ଗାନ୍ଧୀ ମାର୍କେଟ, ନାଲାସୋପରା, ସାୟନର ବିଭିନ୍ନ ସ୍ଥାନରେ ପାଣି ଭରିଯାଇଛି। ବୋରିଓଲି, ପବଇ, ପିକ୍ରୋଲି, ବଡ଼ାଲାରେ ପ୍ରବଳ ବର୍ଷା ହୋଇଛି। ମୁମ୍ବାଇରେ ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ବସେଇରୁ ବିରାର ପର୍ଯ୍ୟନ୍ତ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। କିଛି ରୁଟ୍ରେ ଟ୍ରେନ୍ ଚଳାଚଳ ବିଳମ୍ବ ହୋଇଛି। ବିମାନ ସେବା ବି ବାଧାପ୍ରାପ୍ତ ହୋଇଛି। ସମୁଦ୍ରରେ ହାଇ ଟାଇଡ୍ସ ଆସିବା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। 4.5 meter ଉଚ୍ଚର ଲହରୀ ଆସିବା ସମ୍ଭାବନା ରହିଛି। ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। मुंबई और मुंबई से सटे इलाकों में कल से लगातार बारिश हो रही, जिसके चलते यातायात पूरी तरह से लड़खड़ा चुके। इस वक्त हम मुंबई के साइन इलाके में मौजूद है। आपको तस्वीर अगर दिखाओ तो आप देखें तो पूरे इलाके में जल जमाव की स्थिति निर्माण हो चुकी है, और जिसके चलते जो सड़क यातायात है यहाँ पर धीमी पड़ती नजर आ रही है। अगर आप तस्वीरें देखें तो सड़क पर पूरी तरह से जल जमाव की स्थिति निर्माण हो चुकी है, और लगातार मुंबई में बारिश होने के चलते जो सड़क यातायात है वो कहीं धीमी नजर आती आ रही है। और कुल मिलाकर देखा जाए सिर्फ सड़क यातायात ही नहीं, साथ ही मैं आपको बताऊं कि मुंबई की लाइफ लाइन कही जाने वाली लोकल ट्रेनें जो है वो तीनों लाइनों की देरी से दौड़ रही हैं, चाहे मध्य रेलवे हो या पश्चिम रेलवे हो या हार्बर लाइन हो। और साथ ही सबसे अहम बात मैं आपको बता दूं कि मध्य रेलवे के सायन और कुर्ला स्टेशन ऐसे जहां पर जल जमाव की स्थिति निर्माण हो चुकी है, और जिसके चलते ट्रेनें काफी देरी से चल रही हैं। वहीं लगातार बारिश होने के चलते मुंबई पुलिस ने ट्वीट करके ये लोगों को हिदायत दी है कि बहुत ही ज्यादा अनिवार्य हो तो लोग अपने घरों से बाहर निकले, और आपातकालीन की स्थिति कहीं उन्हें नजर आती है तो मुंबई पुलिस को मदद के लिए संपर्क भी कर सकते हैं। साथ ही मनपा ने यह इशारा दिया है कि हाई टाइड का समय आज 3:17 का है, जब लहरें 4.18 meter ऊपर उठेंगी। यानी मुंबई के तमाम वो चौपाटी है जहां पर हाई टाइड का वक्त तय कर दिया गया है, और यह इशारा दिया गया है कि उस वक्त कोई भी समुद्र के किनारे न रहे। आप तस्वीरें देख सकते हैं कि अभी भी मुंबई में लगातार मूसलाधार बारिश हो रही है, और ये तस्वीरें हम आपको दिखा रहे हैं मुंबई के सायन इलाके का, जो मध्य मुंबई और पश्चिम मुंबई और साथ ही दक्षिण मुंबई तीनों लाइनों को जोड़ती है। और सड़क यातायात की हालत आप देख रहे हैं कि सवेरे का समय है, लोग जो है अपने घरों से बहुत कम निकले थे क्योंकि कल से लगातार बारिश हो रही है, और इसी के चलते सड़क यातायात के साथ साथ मुंबई की लाइफ लाइन भी डगमगा चुकी है। कुल मिलाकर देखा जाए मौसम विभाग ने इशारा कर दिया है कि 2 दिनों तक मुंबई में लगातार बारिश होगी, और लोगों को चेतावनी दी गई है कि बहुत ही अनिवार्य काम हो तो लोग अपने घरों से बाहर निकले। कैमरामैन अविनाश लोंडे के साथ प्रशांत पांडे, न्यूज 18 मुंबई। समय सरीजे टॉप 5 को एट रखु, नमस्कार।